हेलो एवरीवन, किंता छ समस्ती, गुड मॉर्निंग ऑल। आओ आज का टाइम हो छे सकालो सकालो। इटा मोर सास बनाउछन चौल बरी। तो मैं मोर पहला वीडियो थी कही थी अपन मन को बतामी कही करी, तो आज का मुई बतामी अपन मन को इथे रेसिपी। तो यहाँ दे मोर सास जालो छन जुए, और इटा ही चूल्हीटा हो आमर इटार चूल्हि जेनटा कि आम टी लोग बाग आसली फट नई रांधि पकासूँ, तो से लगी टीटा काम चलावार लगीटा आम इटार बनईं। आउ किए जड़े कमेंट करा काँ बोली गोटे कमेंट कराई मैं पास दूचे। तो यहाँ जुएल जालुछन, आउ चूल्हा जालवाटा गोटे बढ़िया काम है। आईटा हूँ चौल चौल के बाटी छे मुई, इटा हूँ माने चौल, आईटा हूँ मसला। मसला थी नहीं अदा जीरा आईके अदा जीरा और सुखा मिर्चा, आईटा माने चौल के खेल रात नु बोतराला ही थिला। तो यहाँ सका मुझे ग्राइंडिंग कर दीचे। इटा हूँ पैन, आउ पैन देलानु आमर सप्लाई पैन देसी आमर इनु हस्बैंड ब्रश करूले। मुई इनु यहाँ पैन नेमी चौल पापड़ बनाबार लगे। तो ये बाल्टी थी दुई बाल्टी तो नहीं डेढ़ बाल्टी पैन आम देमु से थी माने चौल थी डेढ़ बाल्टी पैन। आपण मैंने ये बाल्टी रो देखु थे ये माप थी ही माने ये बाल्टी थी दुई खुरी पैन तो धराबा बाल्टी ने किए। तो आपण मैंने देवे तीन खुरी पैन जहाँ ना बाल्टी ने ना से खुरी थी नापी करी देवे। तो काली रोटा टिके मोटा ही जीतिला, तो से लगे आज का टिके जह पैन दिखे कहीं बोले बेस मोटा हो गले कि फाटी जैसी चोल पापड़टा। तो ये पैन के थे नेली बोले मोर सास कहले जी पैन थी ना हुए, तो से लगे मैं आउ थे यहाँ आई नेबार लगी। आमर इन सप्लाए पैन कि दिन भरिया तो नहीं बने बेल तक देसी आराम से देसी पैन। आउ यहाँ पैनटा टी तपी गला कि मसला जेन बाटिक रखी थी सीटा के दी दीछन, आ सब के परछा धुई धुआ कर दे नौ आपण मैंने देखु थे से टिके भी पकाबार के ना चाहन कि टिके भी सेन्दा मैंने बेकार जो ना चाहन से पूरा परछा कर धुई धुआ कर पुछी कर दे नौ से समस्त सास मैंने एंता आसन। आओ यहाँ इटा के देकर से नून लुना देने जितकी स्वाद अनुसार दरकार आपण मान को टी कम सुबुदा कहे बेले मुझे टिके इन समस्ते अच्छा तो बोले टी कम भाव कहचे बेस जोर से ना कहबार। तो यहाँ देखु थे पैनटा टी तपी गलान इटा नानी आन मो डेड सास जेन देखी थी आपण मन को, तो सी कथा होकर घर लोकर संगे जीवार लगे कहछन तकर घर मैंने कहछन कि पल आ जल्दी कहीकि इटा निमा इटा आमर माही टुर्कु। आ मोर सास देवे सुढ़ा सुढ़ा दी चम्मच सुढ़ा देवे। आई तो सुढ़ा ना दूथ मोर सास इटा दौन के नाले आमे तो दुई तीन थर आम बनालु न जी सुढ़ा ना दी थी। तो देखूँ केन्ता बनवा जी ट्राए कर देखमा मुई छानी कर भी देखामी आपण मन को। तो यहाँ दे नून दे दीछन आ नून के भल कर स्वाद अनुसार देवे उन्ना उन्ना लगले भल ना लगे। तो यहाँ दे भल कर फुटबार के देवे पैन के आपण मैंने देखु थे हल्दी उल्दा दिया ना लगे थी खाली मसला ही दिया इटा हम स्कूल जीवार लगी तैयार ही गला ना स्कूल जीवार लगी जूता मोजा पिन्ही करी आज का यूनिफॉर्म वाला नु है। आओ यहाँ दे मैं इनके अटा भी धरी करी पले आई छे अटा थी यहाँ दे मैं इनो अटा चिटकू छे रोटी भी बने पकाबी आमे नुहे गा दे आज का मुई भावली चलो आगो काम कर देसी। आ मत ये रेसीपीटा आपण मानक देखाबार थिला तो मुझे जदि गादी पलि थी बोले इे सब सर देती मैंने तो से लगे मुझे भावली चलो आगो देखे देसी तापर गादी को धाजिमी। तो गादी जिमी आम हेल्ले नास्ता बनाबार लेट हो तो से लगे मुझे भावली अटा उठी भी चिटकी कर बने पकाबी। तो यहाँ मोर पैनटा फुटी जाइला देखु थी आपण मैंने तो यहाँ चौल रुणा जेन सरी चौल गुणा नुहेटा बाटलाटा पिठौ सेटा के देछन आ भल कर घाँटी देवे ये आधा घंटा तो घाटवार के लगसी पूरा मोटा हेबार। तो आओ इटा कि पूरा देला बाद पूरा कंटिन्यूसली पूरा चलाबार के लगसी ना तो ना इटा पूरा लटकी करी पुड़ी जीवा
ଆଉ ଚଉଲଟା ଦେଇଦେବ କି ପୁରା ମୋଟା ହେଇଯାଏ। ଆଉ ଏଇଟା ହଜବେଣ୍ଡକେ କହିଛେ ଭିଡ଼ିଓ କରିବାର ଲାଗି, ତ ସେ କରୁଛନ୍। संबलपुर जाने की तैयारी चल रही है हमारे निमा की। आओ यादे देखले तो मोर हजबैंड एंता मजाक करतोसन, जेते बेले देखबो छुआ मैंने तो कहे के रिश्मी भी हिजिसन, सब बेले मजाक सुनी सुनी। तो यादे मोर सास इटा घाटू छन, आओ आधा घंटा तो ही गला ना घाटी घाटी करी। आ मैं भाबुछे ଏଇଟା ମଜା ଟିକେ କରୁଛୁ ମୋ ନାନୀ ଅମି। ତ ଇହାଦେ ମୁଇଁ ମୋର ସବୁ ସରାଜା ମାନିକିରି ଥୋଇଲି ନଇନ, ରୁଟି ବନାମି ଯେ ମୁଇଁ ଭାବିଲି ଆଜିକା ଚୁଇଲ୍ ଚାଲିଛନ୍ ବୋଲି ମୁଇଁ ରୁଟିଟା ଚୁଇଲ୍ଥି ବନେଇ ଦେସି। ଆଉ ଦିନେ ଦିନେ ଭଲ ଲାଗ୍ସି ରୁଟି ଚୁଲି ବନାବାର୍ ଲାଗି, ତ ସେଥିଲାଗି ମୁଇଁ ସବୁ ଧରିକିରି ଆଇଛେ। ଏଇଟା ବେଲନି ପିଢ଼ା ବାଡ଼ି କେତେ ଦୂର ଦୁହାରବାର୍କେ ଲାଗ୍ସି ବୋଲିକରି ମୁଇଁ ଟିକେ ହଦରି ଦେସି ଚୁଲି ରାନ୍ଧବାରଟା। ତ ଇହାଦେ ମୁଇଁ ତାକର ହେବାର ତକ ମୁଇଁ ଭାବିଲି ବେଲି ଦେଉଥିସି ଗୋଟେ ଦୁଇଟା। ଆଉ ଇହାଦେ ଟାଇମ୍ ହେଉଛି 8:30, ଆଉ ଆଜିକା ଦିନ ହେଉଛି ଶନିବାର। ଆଜ ଶନିବାର ଦିନେ ଆଉ ଆଜି ଗୋଟେ କଥା କହିମି, ମୁଇଁ କିନି ଆଜିକା ପାସରି ଦେଲି ପୂଜା କରବାରଟା। ପୂଜା କରବାରଟା ମାନେ ଶନି ପୂଜା, ଯେନ୍ ଶନି ମୋର ପିପିଲ ଗଛ ଅଛି ଆମର ବାଟମୁହେଁ, ତ ସେଠି ପୂଜା କରବାରକେ ପାସରି ଦେଇଛେ। ଇହାଦେ ସୋର କଲି ଭଏସ୍ ଓଭର କଲା ବେଲି, ଯେତେବେଳେ ମୁଇଁ କହିଲି ଆପଣମାନଙ୍କୁ କି ଶନିବାର, ତ ସେତିକି ବେଲେ ସୋର କଲି। ବହୁତ ବହୁତ ଖରାପ ଲାଗ୍ସି ମୋତେ ଯେନ୍ ଦିନ ନା କଲି, ତ ସନ୍ଧ୍ୟା ବେଲେ କରିବି ମୁଇଁ। ଆଉ ଇହାଦେ ରୁଟିକେ ବେଲି ଦେଉଛେ ମୁଇଁ, ଆଉ ମୋ ନାନୀଟା ଖେଆଲକା ପଲାବେ, ତ ହେଥିଲାଗି ଆଜିକା ଲାଷ୍ଟ ହେ, ତ ହେଥିଲାଗି ଆଜିକା ବନେଇ ପକଉଛନ୍। ଆଉ ଇହାଦେ କିନି ମାନେ ପାକ୍ଟା ନେଇକେ, ପାକ୍ ବୋଲି କାଣା କି ମୁଇଁ ଏଇଟା ସେ ବଉଲିଆ ଧୋକା ନେଇକେ ହେନ୍ତା ବାଗି କଲାନ, ଧୋକା ଧୋକା ଦେଲାନ। ତ ଇହାଦେ ଖରା ମାସ ବି ପଲେଇ ଆଇବା ଜଲ୍ଦି, ଜାଡ଼ ବି ନାଇଁ ଲାଗ୍ବାର ଆଉ ହେନ୍ତା। ତ ଇହାଦେ ଦେଖୁଛନ୍ ଆପଣମାନେ କେତେ ଟାଇମ୍ ଲାଗ୍ଲାନ, ଆଉ ଇଟା ଟିକେ ବହଲ ହେଇ ବସ୍ଲାନ, ଆଉ ଇଟାକେ ଛାଡ଼ବାର୍ ନୁହେଁ, ଘାଣ୍ଟୁଥିଲେ ଯାଇକିରି ହେସି ଇଟା। ତ ଆପଣମାନେ ଦେଖୁଥିବେ ଚେକ୍ କରୁଛନ୍ ଇଟା ହେଲାନ କିନି ବୋଲି, ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଟିକେ। ଆଉ ଏଇଟାକେ ନେଇକି ଡୁଆଥି ହିଁ ଦେବାର୍କେ ପଡ଼୍ସି, ଛୋଟ ଛୋଟ ପିଠା ବାଗି ଡୁଆଥି ପକେଇ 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 କରି ଖଟ ଉଠିଛି କପଡ଼ାଟେ ଦଶେଇ କରି ପକେଇ ପକେଇ କରି ଡୁଆଥି ଟିକେ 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 କରିକିନି ପଇସା ହାଡ଼ିକିରିକି, ପଇସା ନେଇ ପଇସା ତ ଟିକେ ଜହ ବଡ଼ ବଡ଼ ହେନ୍ତା କରିକିରି ଇଟାକେ ପକାସନ୍ ବରିକେ। ତ ସେଟାକେ ମୁଇଁ ଦେଖେଇ ନା ପାରିଲି, କାଁ ବେଲେ ମୁଇଁ ନାସ୍ତା ବନେଇ ବସିଲି, ତ ମୁଇଁ ସେଟାକେ ଆଉ ଦେଖେଇ ନା ପାରିଲି ଆପଣମାନଙ୍କୁ। ସେମାନେ ଉପରକେ ଗଲେ ଇଟା ପକାବାର୍ ଲାଗି, ତ ସେଥିଲାଗି ମୁଇଁ କିନି ଦେଖେଇ ନା ପାରିଲି। ତ ସେଟା ବି ମୁଇଁ ଦେଖିନେମି କେନ୍ସି ଦିନେ ଭିଡ଼ିଓ ଥି, କାଁ ବେଲେ ମୁଇଁ ବି ତ ବନାମି ଇହାଦେ, ମୁଇଁ ତ ନିହିଁ ବନାଏ। ତ ଇହାଦେ ମୁଇଁ ରୁଟି ବନେଇ ପକଉଛେ, ଆଉ ଚୁଲିଟା ସତେ ବହୁତ ଭଲ ଲାଗ୍ସି, ଚୁଲିରେ ଜାଣା ବି ବନାବ ନା ବହୁତ ଟେଷ୍ଟି ବନ୍ସି। ଆଉ ଆଜିକାଲିର ଗ୍ୟାସ୍ ହିଟର୍ ସିବା ଆଉ ଚୁଲିକି କିଏ ଧ୍ୟାନ ଦେଉଛି, ସମସ୍ତେ ସୁଖେଇ ହିଁ ରାନ୍ଧବାର୍କେ ଚାହୁଁଛନ୍, କିଏ କଲିଆ ଜିନିଷ୍ ମାନିବାର୍କେ ବି ଇଚ୍ଛା ନାଇଁ ହେବାର। ତ ମୁଇଁ ଇହାଦେ କପଡ଼ାଥି ଜାଙ୍କି ଜାଙ୍କି କରି ଇଟାକେ ବନଉଛେ, ଆଉ ମୁଇଁ ହଜବେଣ୍ଡ ଲାଗି ଶୁଖା ରୁଟି ବନାବି ବିନା ତେଲର, କାଁଯେ ବେଲେ ସେ ବିନା ତେଲରଟା ହିଁ ଖାଏସନ୍। ଆଉ ତାପରେ ମୁଇଁ ଟିକେ ଟିକେ ତେଲ ଦେଇଦେବି, ଯେନ୍ଟାକି ନାନୀ ମୁଇଁ ଖାଏମୁ। ଆଉ ମୋର ଶାଶ୍ ତ ମୋର ଜେଠେନ୍ ଘର ଆଡ଼େ ଗଲେନ, ଆପଣମାନେ ଜାଣିଥିବେ ପୁନି ସରିଲା, ତ ହେନ୍ତା। ତ ଚାଲ ଫେର୍ ମୁଇଁ ରୁଟିକେ ବନେଇ ସାରସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି।
ଇହାଦେ ମୋର ରୁଟି ବନା ସରି ବସଲାନ ଆଉ ଗୋଟେ କି ଯୋଡ଼େ ଅଛେ। ତ ଏତାର ପରେ ରୁଟି ବନେଇ ସାରିକରି ତାପରେ ମୁଇଁ ନାସ୍ତାପତ୍ର ଦେଇଦେବି ମାନଙ୍କୁ ଆଉ ତାପରେ ମୁଁ ଯିବି ଗାଧି। ଗାଧିକରି ଆସିଲା ବାଦ ମୁଇଁ ତାପରେ ନାସ୍ତା ନାସ୍ତି କରିକିରି ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଇହାଦେ 9:30 ହେଇଗଲାନ। ତ ଇହାଦେ ମୁଇଁ ଗାଧିକରି ଆସିଲି ଆଉ କେତେବେଳୁ ଆସିକିରି ନାସ୍ତାପତ୍ର କରି ସାରିଲିନ। ଦାଲ ଭାତ ଏଇଟା ହେଇଛି ମୁଁ, ତ ମୁଇଁ ଇହାଦେ ଦାଲ ପରଜୁଛେ। ତ ଆଜିକା ମୁଇଁ କରିଛେ ଚନା ଦାଲ ବନେଇଛେ। ତ ଇହାଦେ ମୁଇଁ ପରଜୁଛେ ଚନା ଦାଲକେ। ଆଉ ଦାଲ ଭିତରେ ମୋର ଫେଭରେଟ୍ ଦାଲ ହେଉଛି ଚନା ଦାଲ, ମୋତେ ବହୁତ ବଢ଼ିଆ ଲାଗ୍ସି ଚନା ଦାଲ। ତ ମୁଇଁ କୁକର୍ଥି ଦୁଇ ତିନିଟା ତ ନାଇଁ 4-5ଟା ସିଟି ମାରିଦେଇଛେ। ଆଉ ଚନା ଦାଲଟା ଟିକେ ସିଝିବାରକେ ଲେଟ୍ ଲାଗ୍ସି। ଆଉ ଇହାଦେ ତେଲଟା ମୋର ତପିଗଲାନ, ଆଉ ମୁଇଁ ନେଇଛେ ରିଫାଇନ୍ ତେଲ। ଆଉ ତାପରେ ମୁଇଁ ନେଇଛେ ଜିରା 1.5 ଚାମଚ ନେଇଛେ। ଆଉ ତାପରେ ସୋରିଷ ଟିକେ ବି ଦେବି। ତ ଇହାଦେ ମୁଇଁ ଦେଲି ସୋରିଷ, ଆଉ ସୋରିଷ ଜିରା ମୋର ଫୁଟିଯିବା। ତ ଏଇଟାକେ ମୁଇଁ ଟିକେ ଡାବି ଦେବି, କାହିଁକି ବୋଲେ ସୋରିଷ ଜିରା ଯେତେବେଳେ ଦେଇଦେସି ନା ପୁରା ଚିଟକି କରି ସବୁଆଡ଼େ ତିଲ ତିଲ ହେଇଯାଇସି। ତ ମୁଇଁ ଟିକେ ଡାବି ବି ଦେସି, ଯେନ୍ ଦିନ ସୋର୍ କଲେ ଭଲ ତ, ଯେନ୍ ଦିନ ସୋର୍ କରସି ହେବେ ଡାବ୍ସି, ଯେନ୍ ଦିନ ନା କରେ ସେଦିନ ଥିସି ହେନ୍ତା। ଆଉ ଖାପନ ଖୁଜି ଖୁଜି ଅଥା ହେଇଯାଇସି, ମୁଇଁ ତ ଖାପନ କେନ ରଖିଦେସି ଜଲ୍ଦି ନା ପାଏ। ଆଉ ଇହାଦେ ମୋର ସୋରିଷ ଜିରା ଫୁଟିଗଲା ବାଦ ମୁଇଁ ଦେଲି ରସୁଣ, ଆଉ ରସୁଣ ଟିକେ ଭଲ କରି ଦେଇଛେ, ଭଲ କରି ବୋଲେ 5-6 କୋଲ ଦେଇଛେ ରସୁଣ। ରସୁଣର ଫ୍ଲେଭର ଚନା ଦେଲଥି ବହୁତ ବଢ଼ିଆ ହେସି। ଆଉ ପାତଲଘଣ୍ଟା କିନି ମୁଇଁ ଚନା ଦେଲକେ ସିଝାଲା ବେଲେ ନ ଦେଇଦେଇଥିଲି, ନା ତ ମୁଇଁ ନ ପାତଲଘଣ୍ଟା ବି ଦେଇଦେଇଥିଲି। ଆଉ ଅଧେ ଲୋକ ଅଛନ୍ ଯେକିନି ଜିରା ନେଇକା ଜିରା ଧନିଆ ଦେସନ୍ ଆଉ କରସନ୍, ମୋତେ ଏନ୍ତାଟା ଭଲ ନାଇଁ ଲାଗେ, ମୋତେ ସିମ୍ପଲଟା ଭଲ ଲାଗ୍ସି ବିନା ଜିରା ଧନିଆ ଗୁଣାଥି। ଖାଲି ଭଲ କରି ରସୁଣ ଟିକେ ପରଝିଲେ, ଆଉ ମୁଇଁ ମିର୍ଚା ବି ଦେଇଦେଇଛେ। ଆଉ ମୋର ମିର୍ଚାଟା ଇହାଦେ ଖୋକେଇ ଲେଇକରି ପୋଡ଼ିଯିବା, ଆପଣମାନେ ଦେଖିବେ ବହୁତ ହି ପୋଡ଼ିଯାଇଛି, ପୋଡ଼ିଗଲା ମୋର ମିର୍ଚାଟା। ଟିକେ ସ୍ପିଡ୍ କରିଦେଇଥିଲି ନା ଗ୍ୟାସ୍ଟା ତ ପୋଡ଼ି ଯାଇଥିଲା। ତ ଇହାଦେ ମୋର ପରଝିବାରଟା ସରିଲା, ଆପଣମାନେ ଦେଖୁଥିବେ କେତେ ବଢ଼ିଆ ଦାଲ ହେଇଛେ, ଖାଲି ମିର୍ଚାକେ ଛାଡ଼ିକିରି ସବୁ ଭଲ ହେଇଛେ। ଆଉ ଇହାଦେ ତାର ଉପରେ କିନିମି ଇଟା ଦେଇନେମି ଧନିଆ ପତର। ଆଉ ଆପଣମାନଙ୍କୁ କାଁ ଦାଲ ଭଲ ଲାଗ୍ସି ବତାବେ ମୋତେ, ମୋତେ ତ ଫେଭରେଟ୍ ଦାଲ ବୋଲେ ମୋର ଚନା ଦାଲ ହେ, ଆପଣମାନେ ପସନ୍ଦ କରସନ୍ କିନି ଚନା ଦାଲ ଯେ ବତାବେ। ତ ଇହାଦେ କିନି ମୋର ଦାଲ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଇଁ ତୁନ ତୁନା ରାନ୍ଧ୍ମି, କାଁ କାଁଟା ରାନ୍ଧ୍ମି ଯେ ଦେଖ୍ମି। ତାର ବାଦ ମୁଇଁ ଦାଲ ରାନ୍ଧି ସାରିଲା ପରେ କିନି ମୁଇଁ ରାନ୍ଧ୍ମି, ସରି ରାନ୍ଧ୍ମି ନେଇ ମୁଇଁ ବରି ଗୁଡ଼ାକୁ ଛାନ୍ମି। ଆଉ ମୁଇଁ ଛାନ୍ମି ଇଟା ଲିଆ ବରି, ଆଉ ଲିଆ ବରି କିନି ବହୁତ ଦିନ ହେଇଗଲାନ ମୁଇଁ ପାସରି ଦେଇଥିଲି ଛାନ୍ବାର୍ ଲାଗି, ମୋର ପାଖେ ଅଛି ବୋଲିକରି ବି ମୁଇଁ ସୋନା କରୁଥିଲି। ତ ଆଜିକା ମୁଇଁ ଦେଖିଲି ତ ଅଛି ସେଟା, ତ ମୁଇଁ ଭାବିଲି ଚାଲ ଛାନି ଛୁନା କରି ଖାଇଦେଉଁ, କାହିଁକି ବୋଲି ବେଶୀ ପୁରୁଣା ହେଲେ ଚିଟ୍ ଚିଟ୍ ଲାଗ୍ସି। ତ ସେଥିଲାଗି ଇହାଦେ ମୁଇଁ କଢ଼େଇଟି ଗରମ କରିଛେ, ଏଇଟା ହେଉଛି ସେ ଲୁହା କଢ଼େଇ ଯେନ୍ଟାକି ଧନୁଯାତ୍ରା ନୁ ଆଣିଥିଲି। ତ ଏଇଠି ତେଲ ଦେଇଦେବି, ଆଉ ଏଇଟାକି କିନି ମୁଇଁ ଖାଲି ଛାନ୍ବାର୍ ଲାଗି ହିଁ ୟୁଜ୍ କରୁଛେ। ତୁନ୍ ଶାଗଟା ଟିକେ ରାନ୍ଧିଲେ ମୋତେ ଟିକେ ଭଲ ନାଇଁ ଲାଗ୍ଲା, ଟିକେ ଲୁହା ଲୁହା ବାଗି ଲାଗ୍ଲା, ତ ସେଥିଲାଗି କିନି ମୁଇଁ ଛନା ଛୁଣି କର୍ବାର୍ ଲାଗି ରଖିଛେ ଏଇଟା। ତ ଇହାଦେ ମୋର ତେଲଟା ପୁରା ଗରମ ନା ହେଇଥିନ, ଆଉ କିନି ମୁଇଁ ବରିକି ପକେଇଦେଲି, ତ ସେଥିଲାଗି ଟିକେ ନା ଭଲ କରି ନା ଫୁଲ୍ଲା ବରିଟା, ଭଲସେ ଗରମ ନା ହେଇଥିନ ନା, ତ ସେଥିଲାଗି ଟିକେ କମ୍ ଫୁଲିଛି, ଆପଣମାନେ ଦେଖୁଥିବେ। ଏଇଟା ଗଲା ବର୍ଷର ବରି ହେ, ଆଉ ଯହ ଦିନ ହେଲେ ଇଥି ରାଏସ୍ ଆଉ ସେ ସାଗୁଦାନା ବି ଦିଆହେଇଛି ଇ ବରିଥି। ତ କିନି ଟିକେ ଚିଟ୍ ଚିଟ୍ ଲାଗ୍ସି ଯହ ଦିନ ରଖିଦେଲେ, ତ ଟିକେ ଟିକେ ସ୍ମେଲ୍ ହେଉଥିଲା, ଟିକେ ଚିଟ୍ ଚିଟ୍ ଲାଗୁଥିଲା, ତ ସେଥିଲାଗି ଜନା ନା ପଡ଼ୁଥି ହେନ୍ତା ପଡ଼୍ବାରଟା ଲେକିନ୍ ନା ଫିର୍ ବି। ତ ଇହାଦେ ମୁଇଁ ଏନ୍ତା ବରିକେ ଛାନିଦେବି। ତ ଆଜିର ଭିଡ଼ିଓଟା ମୋର ଏତ୍କି ଥିଲା, ଆଉ ଯହ ଲମ୍ବା ଲମ୍ବା ଭିଡ଼ିଓ ବନାଲେ ଟିକେ ଟାଇମ୍ ଲାଗ୍ସି, ତ ସେଥିଲାଗି ମୁଇଁ ଭାବିଲି ଛୋଟ ଛୋଟ ଭିଡ଼ିଓ ବନାମି। ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗ୍ଲା ଯେ ବତାବେ, ଆଶା କରୁଛେ ଭଲ ଲାଗିଥିବା। ଯଦି ଭଲ ଲାଗ୍ଲା ତାହେଲେ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଲେ ସବସ୍କ୍ରାଇବ୍ ବି କରିଦେବେ, ଆଉ ଭଲ ଲାଗ୍ଲା ଭିଡ଼ିଓଟା ହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। ବାଏ ବାଏ।